ଖାଲି ପାଦରେ କଣ ବୁଲୁଛ ଚପଲ ପିନ୍ଧୁନ? ପତ୍ର ସହକାରେ ଝିଅ ଆମେ ଯେମିତି କହିଲା ଭୂତ ଗୁଡ଼ଉଛି ବିଲେଇ ଗୁଡ଼ଉଛି ଆମେ ସେ ପତ୍ର ସହକାରେ ଥିଲେ କେହି ତ ଆସିଲେନି। ନା ନା ପତ୍ର ସହ ଖାଇ ଦେଇଛନ୍ତି। ପତ୍ର ଗୁଡ଼ ଦେଇଛନ୍ତି ପଇଲା ପଇଲା ପଇଲା। ବାସ୍ ବାସ୍ ଗାଈ ସେ ଆମ ଗଛ ପଇଡ଼ ଆପଣମାନେ ସିଟ୍ ପିଇପାରିବେ। ଗାଇସ୍ ଦେଖନ୍ତୁ ମାନେ ଆମ ଘର ଲୋକଙ୍କଠୁ ସମସ୍ତଙ୍କଠୁ ଅଧିକ ଇଏ ଫୋନ୍ ଦେଖୁଛି ଦେଖନ୍ତୁ। ମୋ ବାପା ବିକୁଥିଲା ମୁଣ୍ଡ, ମୋ ବୋଉ ବିକୁଥିଲା କନ୍ଦ, ମୋ ନାଁଟା କୋଉ ହାରାମ ଜାଦା ଦେଲା ମାନ ଗୋବିନ୍ଦ। କେମିତି ଲାଗୁଛି? ତୁ କରୁଛୁ ମିଛେଟା। ମୁକେଶ ବଜାର ଭାରି ଶାନ୍ତଶିଷ୍ଟ ଭାରି ସାର। ଏ ମ୍ୟାଡମ ତମ ସିକ୍ୟୁରିଟି ଟା ମତେ ବ୍ରେକ୍ କରିଥିଲା ତା କଟା ହାତ କରି ମୁଁ ଅନନ୍ତ କୁଣ୍ଡୁଲିଆ ଘର ମୁମ୍ବାଇ ବାନ୍ଦ୍ରା। ଆଏ ନିରାମିଷ ଟୋଟାଲ ଆମିଷ। ପନିର ତରକାରୀ ହଉଛି କିଏ ଖାଇବା ଆସ। ଏଇଟା ସିମେଣ୍ଟ ଏଇଟା ଫାଇବରଟା। ମଟନଟା ପୁରା ବସିଛି ବାସ୍ନା ପୁରା କମ୍ପିଲାଣି। ଏମିତି ଛିଞ୍ଚି କେମିତି ଗୋଲ ଗୋଲ କରିକି ବୁଲା ପାଣିଟା ଭଲ ଟିକେ ଢାଳେ। ମୋର କେମିତି ହେଲା ତୋର କେମିତି ହେଇଛି? ଭଙ୍ଗା ହବନି ସେ କାହିଁକି ଭଙ୍ଗା ହବ? ଗୋଟା ଖାଇବୁ ଗୋଟା ଖିଆ ହବ। ପାମ୍ପଡ଼ ଛଡା ତୁ ମତେ ଶିଖେଇବା କଥା ମୁଁ ତତେ ଶିଖଉଛି। ତରକାରୀ ଝୋଳ ଫଳ ଲଗେଇ ରଜପାନ କାହା ଗୋଟେ ଦେଖିଛି ଭୋକୁଛି। କଣ କି ରେ ହଇରେ କାହାକୁ ଦେଖି ଭୋକୁଛୁ? हेलो हाय नमस्कार मु श्रीतम आपण मानू मो फास्ट ब्लॉग वीडियो को बहुत बहुत स्वागत करुच्ची। जेहेतु यहाँ मोर फास्ट ब्लॉग वीडियो मुझे महाप्रभु जगन्नाथ स्पेशल दिन रथयात्रा दिन ही पोस्ट करी। आउ सबुठु इंटरेस्टिंग कथा होची मोर फास्ट ब्लॉग वीडियोटा मु मोर गाँ घर निज घर स्टार्ट करिछि जोठी कि मो बाबांगर बहुत सारा मेमोरीज अच्छी आम मानकर बहुत सारा मेमोरीज अच्छी। आमर जिते पर्वपर्वाणी किसी आसे कि आमर छुट्टी दिन आसे तो आम गाँ घर को ही पलि आसू समस्ते एंजॉय करके जाओ लाइक रज पर्व हो नुआ वर्ष हो कि मो जेजेबापा जेजेमाँ वर्षिकिया हो कि खाली टाइम मिलले आम मैंने आसू भोजीभात करूँ आराम से बुलाबुली करके जाओ। जेहेतु गाइस रज पर्व जो ही आम मैंने काली राति ही समस्ते पहुँचलु 10टा पाखापाखि जेहेतु आमको अभड़ा आनबार था गाँ आउ मो सान दादा रोच काकटपुर बजार उपर आनबार था आ मो मामू घर भी अभड़ा नहीं जबार था। मो मामू घर यू 10 किलोमीटर खंडे हम तो काली अभड़ा बाहर डेरी हो गला 8टा बाजीगला तो आम से 8टार ही आसलु 8टा 8:30 बाहरी गलु पुरी आम ये पहुँचला बेलू 10टा बाजी जाता। तापर समस्त घर अबड़ा देखिए आसिक आम खाइला बेलू 12टा 1 हो जाता
ଆଉ ଆମେ ମାନେ ଏନ୍ଜୟ କରିକି ଶୋଇପଡ଼ିଲୁ। 2ଟା ବାଜି ଯାଇଥିଲା ଆମେ ଗପସପ୍ କଲା ସକାଳୁ ଉଠିକି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ପାଖାପାଖି 8ଟା ଖଣ୍ଡେ ବାଜିଗଲାଣି। ତ ଦେଖନ୍ତୁ ଭିୟୁଟା, କାଲି ବର୍ଷା ହେଇଥିଲା ରାତିରେ, ବଢ଼ିଆ ବହୁତ ସୁନ୍ଦର ବର୍ଷା ହେଇଥିଲା। ମାନେ ସହରମାନଙ୍କରେ ଏତେ ଭଲ ବର୍ଷା ଦେଖିବାକୁ ମିଳେନି। ପୁରା ଥଣ୍ଡା ଥଣ୍ଡା ପାଗ, ଯେହେତୁ ଗଛପତ୍ର ବହୁତ ସାରା ପୁରା ଭର୍ତ୍ତି ହେଇକି ଅଛି, ତ ଥଣ୍ଡା ପାଗ ପୁରା। ଆଉ ଚାଲନ୍ତୁ ଦେଖିବା କେମିତି ଆମେ ରଜରେ ଏନ୍ଜୟ କରୁଛୁ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ। ଗାଈ ଶୋଇକି ଉଠିକି ଆସିଛି ପୁରା ସିଧା ଛାତ ଉପରକୁ। ଆଉ ସେଇଠି ମୋ ଭାଇ ଠିଆ ହେଇଛି, କାହାକୁ ଗୋଟେ ଫୋନ୍ କରିକି ପ୍ରବଚନ ଦଉଛି। ଦେଖନ୍ତୁ ଧଳା ଅପରାଜିତ ହେଇନି କି? ନା, ସେ ସବୁ ମରିଗଲାଣି। ମୋ ବାବା ପୁରା ସକାଳୁ ସେଇଠୁ ଉଠିକି ସେଇଠୁ ଘାସ ଉପାଡ଼ି ସେ ଯାଏଁ ଯାଇଛନ୍ତି। ଏଠି ଆସୁଛନ୍ତି ସେଇଠୁ, ଭାବୁଛନ୍ତି କେମିତି କ'ଣ ଘାସ ଫାସ ଉପାଡ଼ିବି। ସକାଳୁ ଆସିକି ଦେଖୁନୁ ଏଇଠୁ ପୁରା ସଫା କରି ଗଲେ ସେ ଯାଏଁ। ସେଇଠୁ 2ଟା ପଇଡ଼ ତୋଳିଲେ। ହଁ ବା, ନୂଆ ଗଛ ଚର୍ଚ୍ଚା ହେଇଥିଲା, ପଇଡ଼ 2ଟା ତୋଳିଦେଲା ବାବା। ମାନେ ବାବାଙ୍କୁ କହିଲି ପଟଟା ଭଲ ଲାଗୁଛି ତୋଳିବା, ମାନେ ତୋଳିବାକୁ କହିନଥିଲି। ଏଇଟା ହେଲା ଆକାଶିଆ, ୟାର ହିଁ ପତ୍ରଟା ମରିଯାଇଛି ଫୁଲ ଭଳିଆ, ଏଇଠି ଦେଖୁନୁ। ଶୁଣୁ, ମୁଁ ବାବାଙ୍କୁ କହିନଥିଲି ମାନେ ତୋଳିବାକୁ, କହିଲି ପଇଡ଼ଟା ଭଲ ହେଇଛି ବୋଲି, ସାଙ୍ଗେ ସାଙ୍ଗେ ବାଉଁଶ ଆଣିଲେ ତୋଳିଦେଲା। ମାନେ କିଛି ଶୁଣିଲେନି। ମୋ ପୁଅର ଇଚ୍ଛା ହେଉଛି ମାନେ ତୋଳା ହବ, ସେ ଚର୍ଚ୍ଚା ହେଇଥାଉ କି ଯାହା ହେଇଥାଉ। ଖାଲି ପାଦରେ କ'ଣ ବୁଲୁଛ, ଚପଲ ପିନ୍ଧୁନ? ପତ୍ର ସହକାରେ ଝିଅ ଆମେ ଯେମିତି କହିଲା ଭୂତ ଗୁଡ଼ଉଛି ବିଲେଇ ଗୁଡ଼ଉଛି, ଆମେ ସେ ପତ୍ର ସହକାରେ ଛୁଇଁଲେ କେହି ତ ଆସିଲେନି। ନା ନା, ପତ୍ର ସହ ଖାଇ ଦେଇଛନ୍ତି। ପତ୍ର ଗୁଡ଼ ଦେଇଛନ୍ତି ଖଣ୍ଡ ଯାଇକି ରାତିରେ ସେ କେତେ କୁନି ଚଢ଼େଇଟେ, ସେ କାର ଉପରେ ବସିଛି ଦେଖ। ଉଡ଼ିଗଲା। ଘର ଚଟିଆ ଉଡ଼ି ଯାଇଥିଲା ନା, ଏ ଯୋଉ ହ୍ୟୁମିଂ ବାର୍ଡ ଭଳିଆ ହେଇଛି। ଅଛି ସେଇପଟ ସାଇଡରେ ବସିଛି। ହେଇ ବଇଛି ଆଇଲା କୁନିଟେ ସେଠି ବଇଛି ତମ ସାମ୍ନାରେ। ମିରର ପାଖରେ ଆଇଲା ସେଇଠି। କେତେ କୁନିଟେ ହେଇଛି। 2ଟା ଆଇଲେ। 2ଟା ପଇଡ଼ ପିଇନି। ସେ ପଇଡ଼ କ'ଣ ଚର୍ଚ୍ଚା ହେଇଥିଲା, ଫାଷ୍ଟ ପଇଡ଼। ଘାସ ସବୁ ଉପାଡ଼ି ଦେବେ ବାବା। ଆଉ ଟିକେ ଅପେକ୍ଷା କରିବୁ, ପୁରା ସେ ଯାଇ ଘାସ ଉପୁଡ଼ା ହେଇଯାଇଥିବ। ବର୍ଷା ପାଗ ଏଇନେ ପୁରା ସାପ ସବୁ ତ ଶୋଇଥିବେ ସୁଲସୁଲେ। वाह, लाइट कमी गली बास ना ना तलू आसिले पूरा सेठू से जाए घास उपाड़ी दे। गाइस देखंतु माने आम घर लोक समस्त गोटे अधिक ये फोन देखुची। देखंतु लिपस्टिक लगाई, देखो चिक चिक लिपस्टिक लगाई। गाइस
আবে একটু দড়ি লাগাও না। ମୁଁ ପାରିବିନି ତତେ। ଅଛି ନା? ମୋ ବାପା ବିକୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ, ମୋ ନାଁଟା କୋଉ ହାରାମ ଜାଦା ଦେଲା ମାନ ଗୋବିନ୍ଦ। ମୁଁ ଅନନ୍ତ କୁନ୍ଦୁରିଆ, ଘର ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ। ମୁଁ ମାରିବି, ମୁଁ ମାରିବି। কাকড়পুর টোকা ডায়মন্ড ତାଙ୍କରୁ ଟୋକା ଦୀପୁ কাকড়পুর দীপু কেউঝর টোকা খিতিছি ମୁଁ ବଡ଼ କରିଛି। কটক টোকা পিউসু ଖାଲି ତାର ଦାଢ଼ି ଅଛି, ମତେ ଦାଢ଼ି ନାହିଁ। প্রিন্স বলা गाइस के कंटेंट মানে মুন্ড খারাপ कंटेंट। ডায়লগ মারিকে গেছে হাই উডু মুকেশ বগাল ভারি শান্তশিষ্ট, ভারি সার। এ ম্যাডাম তম সিক্ୟୁରିଟିଟା ମତେ ବ୍ରେକ୍ କରିଥିଲା, ତା କଟା ହାତ ଯଦି ये साला काका ঠিক କଲନି, ତମେ କରିବ ନା ଆଉ। ତମେ ଠିକ କଲନି। ତମ ମ୍ୟାଡାମ ତମ ସିକ୍ୟୁରିଟି ଲଗିଲାରେ ତମ କଟା ହାତ ଦେଖିଦିଅ, ତମ ହାତ କଣ କରିବି। ତମ ସିକ୍ୟୁରିଟି বড় বড় নাটক নিতে চলে যশোদার বাসিয়ে দেখো ছাত্রীদের চিনতে পহতার বাসিয়ে এ বউ এ বউ তোরা কত পুয়ো নুয়া বউ যাত্রা যাত্রা জীবটি আর সব দেখলেন তো যাত্রা দেখে তো মুন্ড খারাপ হয়ে যাব। নামটি কଣ ତା ମୁହଁଟା ଦେଖୁନୁ। ନା ନା ତା ମୁହଁଟା ତମର ଦେଖଉନି। କିସ ଏମିତି ହବ ତା ମୁହଁଟା ଭାରି ଦେଖ। হ্যাঁ সে সাই কাটিও সে হ্যাঁ সাই কাটিও সে সে টোকা দেখাবো বলে সাই সাই তো মার্কেটে হাঁটুছি তবে তোমার রিভলভিংটা ହଁ ସେ ଅଳ୍ପ ଅଳ୍ପ ପଡ଼ିଛି ସେ ଭିତର। ଆରେ ଏଇଠି କି କଦଳୀ କାଞ୍ଜିଟା କି କାଟିକି ନେଇଯାଇଛି। ମଞ୍ଜାଟା ତ କାମ ଦେବ। ଏଇଠି ମୁହଁ ପାଖରେ ପଇଡ ଅଛି, ତିନିଟା ପୁଣି ତିନିଟା ତିନିଟା ଚାରିଟା ଅଛି, ପଛ ଗୋଟେ ଗୋଟେ। ହଁ ବା ସବୁ ଭଣ୍ଡା ଭଣ୍ଡା ବି ନେଇଯାଉଥିବେ ନା, ସବୁ ନେଇଯାଉଛନ୍ତି ତ।
ମଣିଷ ନଷ୍ଟ ହେଇଯାଇଯିବ ପଇଡ଼ଟା। ଲକ୍ଷ୍ମୀଟା ବାଟ ପଡ଼େ ଯଦି ବର୍ଷ ରହିବ ବର୍ଷ ରହିବନି ଟଙ୍କା 15 ଲକ୍ଷ ସବୁ ପୋଖରୀ ଭିତରେ ବସେଇବେ କେତେ ଭଣ୍ଡା ଭଣ୍ଡା ଆଳୁ ତରକାରୀ କଲେ ସବୁ ଖାଇବେ ଗାଈକି ସଙ୍ଗେ ଆସିବ ତା ପତ୍ର ସହଜରେ ପୋଛିକି ଖାଇବେ ବିଲାଇ ଖାଇଥିଲେ ଏ ଫୁଲ ହେଇଛି ତା ଭିତରେ। ସାପ ଫାପ ଶୋଇଥିବ ତା ଭିତରେ। ଏଠି ଲଙ୍କା ଗଛ ନା କଣ? ନା ନା ପଇଡ଼ ଛୋଟ ଗାଇସ୍, ଏଟା ଛୋଟ ପଇଡ଼। ଏ ତ କେତେ ହେଇଛି ସଜନା ଛୁଇଁ, ଭଲ ଭଲ ପୁଣି କେତେ ଛାତ ଉପରେ ବହୁତ ଭଲ ହେଇଛି। କଖାରୁ ରଙ୍ଗ ବହୁତ ସାରା ହେଇଛି, ମତେ ବହୁତ ଭଲ ଲାଗେ କଖାରୁ ରଙ୍ଗ ଖାଇବାକୁ। ଏଟା ମୋଟା ମୋଟା ଟିକେ ହେଇଛି। ପତ୍ର ସବୁ ମାନେ ଷଣ୍ଢ ଆସିକି ମୋ ବେଳରେ ଟୁକୁଡ଼ି ଜିନିଷ ସବୁ ଥୁଆ ହେଲା ତାକୁ ସେ ଆରାମରେ ଥିଲା ଖାଲି ଗୋଟେ ଭୂତ ନିଜେ ଗୋଟେ ଭୂତ ଏ କଦଳୀ ଗଛଟା କାହାର? ଆମରି। ଆମ ଜାଗାରେ ଥିଲା ଏଇଠି ତ ନେଇକି ବିକିଲେ ହନ୍ତା ଆମର, ଏଇଠି ତ ନେଲେ ବିକିଲେ ହନ୍ତା। ବା ବା ବାବା ମୋର ଚଢିଯିବ। ଏଇଟା ଭିଡିଓ କଲ ବଢ଼ିଆ ଗୋଟେ
ପୁରା ଗ୍ରୀନ୍ ଏ ମାରିଦେବ ନା କାମୁଡ଼ିଦେବ ନା ନା ଏଇଟା କ'ଣ ଡାହାଣ ପାଖକୁ କୁହନ୍ତି ବୋଧେ କାମୁଡ଼ିଦେବ ହଁ କାଳିବି ହେଇ କରିବନି ଭାଇ କି ଅଜବ ଜନ୍ତୁ ଇଏ ସତରେ କାମୁଡ଼ିଦେବ ପାରା ପାରା ହ୍ୱାଇଟ୍ ପାରା ଟିରି ଟି ଛୋଟ ପିଲାଟା କେମିତି ଟିଣ ବାନ୍ଧି ରଖିଛି ଇଏ ରଖିଛି ପାରା ତା ନାଁ କ'ଣ କେଜାଣି ଆଉ ଗୋଟେ ଗାଁରେ ଭଲ ଭିଡ଼ିଓଟା କରିକି ଆସିବ ରୋଷେଇଟା ଏଇଠି କଲେ ହନ୍ତା ରାତିରେ ନାଇଟ୍ ଜୀବନଟା ହବ ଆମେ ଏଇଠି ସାପ ଦେଖିଥିଲୁ କି ତଳୁ ସବୁ ତୋଳିକି ନେଇଯାଉଥିବେ ନା କାଲି ଯାଇଥିଲି ବସିଥିଲି ଗୋଟେ ପିଲାଟେ ମଦ କ'ଣ ଖାଇବ ଏଇଟା କୋଉ ଗଛ ଏଇଟା ଆମର ଇଏ ଗଛ ଆକାଶୀ ଗଛ ଏବେ ଗଛ କ'ଣ ସବୁ ଶୁଖି ଏମିତି ଦେଖାଗଲାଣି ଖରା ବର୍ଷ ମଦ ଖାଇଛି ଆମ ବାବାଙ୍କୁ ଦେଖନ୍ତୁ ଆସିବେ ମାନେ ହେଠି ସଫା କରିବେ କାମ ତାପରେ ଆଉ ବର୍ଷେ ପରେ ପୁଣି ଯଦି ଆସିବେ ପୁଣି ସଫା କରିବେ ଲୋକମାନେ କାଲି ଏଠି ଖାଲି ଲୋକମାନେ ଏଠି ପୁରା ବାହାର ଲୋକମାନେ ପୁରା ସୁବିଧା ପାଉଛନ୍ତି ରାସ୍ତା ପୁରା ସଫା ହଗି ମୁତି ବୁଡଉଛନ୍ତି କିନ୍ତୁ ମୋ ବାବା ପୁରା ଖାଲି ସଫା କରିବାରେ ବ୍ୟସ୍ତ ଏଇନା ଆଉ ଘଣ୍ଟେ ପରେ ଦେଖି ପୁରା ସବୁ ଘାସ ପୁରା ଉଠେଇ ଦେଇଥିବେ ସେ ଲାଷ୍ଟ ଯାଏଁ ଦେଖେ ଛୋଟ ରହିଲେ ସାପ ଗୋଟେ ନେଇଯିବ ଏତେ ଫାଇନାଲି ବାଉଁଶ ବାବା ଆଣିଲି ଏ ଦୁଲଦାଲ ହେଇକି ପଡ଼ିବ ପଇଠ ଏଠି ଡର ଆସୁଛି କୋଉ पहिला ବାସ୍ ଗାଈ ସେ ଆମ ଗଛ ପଇଡ଼ ଆପଣମାନେ ଆସିକି ଏଠି ପିଇପାରିବେ ଏଇ ଯଦି ଏ ଜାଗାର ଇଏଟା କହିଦେବି କୋଉଠି ବୋଲି ଆମମାନେ ସବୁ ବୁଲିବାକୁ ଯାଇଥିବୁ ଏଠି ଏମାନେ ସବୁ ପଇଡ଼ ଫଇଡ଼ ସବୁ ଗଛ ସବୁ ଉପାଡ଼ି ନେଇଯିବେ ଏଇଟା ଗୋଟେ ଆମର ପୁରୀରେ ବିକ୍ରି ହେଉଛି 50 ଟଙ୍କା 60-70 ଦେଖିଲା ବେଳକୁ ଆମ ଗଛରେ ପୁରା ଏଇଠି କିଏ ମୋର 36 ପ୍ୟାଣ୍ଟ ଅଣୁଥିଲା ମୋ ବୋଉ ତାକୁ ପୁଣି ମାନେ ଚୁଇନା ପାଇଁ ନେଇ ମାରିଛି 32 ପ୍ୟାଣ୍ଟ 36 ପ୍ୟାଣ୍ଟ ଅଣୁଥିଲା ଏତେ ପ୍ରାୟ ପିଲା ଝଡ଼ି ଦେବେ ବହୁତ ପିଲା ଝଡ଼ି ମୁଁ ଡାଇଟିଂ କରୁଛି ମାମୁନି ଝଡ଼ି ଆଉ କିଏ ନିଶା ଖାଇକି ଝଡ଼ଉଛି କିଏ ମଦ ପିଇକି ଛାଡ଼ିକି ଗଲା ସେପଟକୁ ଆମେ ଅଭ୍ୟାସ କଲେ ଭାତ ଟିକେ ଖାଇବୁ ଗୋଟେ ଟାଇମ୍ ପଖାଳ କେବଳ ଦିନରେ ରୁଟି ବାବା ସବୁ ରୁଟି ଭିତରେ ହାତ ରାତିରେ ବି ରୁଟି ଡାଇଟିଂ ଆଉ ତା ପାଇଁ ଗୋଟେ ଅଛି ଗୋଟେ ହଉଛି ଆପଲଟା କାଟିବ ଠିକ 4ଟା 5ଟା ବେଳକୁ ଟିକେ ଘୁମେଇ ସାରିଲା ଖାଇବା ସେଇଟା ଜାଣିନି ତୁ ହିଁ ହବୁ ଭେଲିଆ ନବୁ କୋଟିଏ ମୁଁ ଆଇଛି କଣ ଭୁଜା ଖାଇବାକୁ ତୁ ତା ନା ମିଡ଼ିଆ ଖାଲି ଉଠୁଛି ପଡୁଛି ଭୁବନେଶ୍ୱର ଖାଲି ମିଡ଼ିଆ ଉଠୁଛି ପଡୁଛି ରହ ତୁ ଜମା ଦାଦ ନା ଏ ଗାମୁଛାଟା କୋଉଠୁ ଆଣିଲ ଫ୍ଲିପକାର୍ଟ ନା ମେସୋ ମେସୋ ଆଣିଲ
କି ପାୱାର ସେ କାମ ସାରା ସେ ମହକ ବି କାମୁଛ ଟିକେ ଦେଖଉନ ବୋଉ ମୁଁ ये तो मुझे जो आइला जो लोगोटा रहता ना कौन ଆମେ ଖାଲି ମାନେ ନା ଯାତ୍ରା ଆକ୍ଟର ଆଜିକା ଡେଟ୍ରେ ତ କହିବାକୁ ବୁଝା ହେଲା ଦିଟା କିଏ ପିୟୁଷ ସାଇ ଦିଟା ମାର୍କେଟ ନେଇକି କିନ୍ତୁ ଲରେନ୍ସ ଟା ବି ଭଲ କରୁଛି ସାଇଦର ଆଉ ଖଳନାୟିକା ସେ ଯୋଉ ଆଇକି ମୁଁ ଆଲିଆ ଜଗତେ କଣ ତାପରେ ସେ ସିନଟା ମନେ ରହିଲେ ସେ ନାଁଟା मालूम नहीं हुआ बटे ମୁଁ ଆଲିଆ ଜଗଦେବ ରାଜାର ଝିଅ ଆଜି ମୋର ଯାହା ଚାହିଁଛି ତାହା ମାନିଛି दीदी तू रोड़ी है ମୁଁ ଆଲିଆ ଜଗତେ ଓ ମାଇ ମୁଁ ରାଜାର ଝିଅ ଆଜି ଯାଏ ଯାହା କହିଛି ତାହା ପାଇଛି ଯାହା ହରେଇଛି ତାକୁ ବି ହଜେଇଛି ବାଃ ବାଃ ଏଥିପାଇଁ ଦାୟୀ କିଏ ମୁଁ ଆଲିଆ ଚୌଧୁରୀ ଡାଇଲଗ ଅଛି ଯାତ୍ରାରେ ଦମଦାର ଡାଇଲଗ ଅଛି ଆଉ ଡାଇଲଗ ଆମର ଡ୍ୟାସି କେ ଡାଇଲଗ ତ ଓକେ କେ ଚୌଧୁରୀ କେ ଚୌଧୁରୀ ମା ଓଡ଼ିଆକୁ ବାପା ବିହାରୀ ନା ବାପା ଓଡ଼ିଆକୁ ମା ବିହାରୀ ସେଇଗୁଡ଼ା ବଢିଆ କାମ ମୋର ଦୁଇ ନମ୍ବର କମିଟମେଣ୍ଟ ପକ୍କା और डांस ମନେଟା ପଡୁନି ଆଉ ଷ୍ଟେଟ ବିହାର चल ना देख लो ଆଉ ଗୋଟେ ସବୁଠୁ ଲେଜେଣ୍ଡ ଡାଇଲଗ ଜାଣିଛ କୋଉଟା ଜାଣା ସଞ୍ଜୟ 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 ବଳ ସଞ୍ଜୟ ବଳଟା ଭଲ ଶୋଇ ପଡ ମୁନା ବାଜିଲେ ନା ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ସଞ୍ଜୟ ବଳ ଏ ଆମ ଚାରିଖଣ୍ଡ ଗାଁରେ ମୋ ନାଁ ଶୁଣିଲେ ତା ଟିକେ ବାଟ ପଡ଼ିযায় ଏ ମାରିବ ସଞ୍ଜୟ ବଳ ହେଇଗଲା ଇଏ ଯୋଉ କୁହାଗୁଡ଼ା ସିନା ଟିକେ ମନେ ରହିଲା ନା ନା ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜୟକୁ ଆସିବ ସଞ୍ଜୟ ବଳ ନେବେ କାଳି ଗୁଡ଼ା ଖତରନାକ ଲାଗିଲା ଆଉ କଣ ବେଟା କଣ ପ୍ରପୋଜାଲ କରିଛ କଣ ଆଉ ଗୋଟେ ମନେ ପଡୁନି କାହାର କହିଲ ବିକୁ ସେଠର ମରିଗଲା আমার জেজে মার বুয়া কাটিটি হ্যাঁ এটা যাহালে কেতে বর্ষ হব কোনি କଂସାରୀ ମାରିଗଲ ମୁଁ କଂସାରୀ ଘରର ପାଲା କୁଲା ଡାଉନ ଡାଉନ କଂସାରୀ ଘର ପାଲାକୁ କୁଲା ଡାଉନ ଭାଇ ହ୍ୟାଲୋ ବିକୁ ସେ ଡାଇଲଗ ହ୍ୟାଲୋ ଖୁମ୍ପି ଦେଲ ତମର ଏଇ ଖୁମ୍ପାଟା ମୋ ମନର ତମର ଏଇ ଖୁମ୍ପାଟା ମୋ ଛାତି ଭିତର ଲେନ୍ସ ଗୋଟେ ଗାର ହେଇକି ରହିଗଲା গাইস কেড়ু গাইস কেড়ু আসছি কেড়ু ଚାର ସେଠି କି ପଇଡ ପିଇବୁନି আসেনি আসছি বলে আসছি ହଁ ବା গরম ହଁ ନେ ତୋ ପଟେ বিস্কুট খাইবু ना तो नहीं मन मधुर ପ୍ୟାକେଟଟା ପୁରା ଖୋଲିକି ତାକୁ ଗୋଟା ଦେ ନା ତୁ ମଝି ଘରେ ଚାଲ ଶୋଇବୁ ମୋ ସହିତ ନେ କା ସବୁ ଦେଲେ ଖାଇବ ସିଏ सब जर तो मैं पूछ छुआ के लिख दो ଗେଡୁ ତୋର ଜାତି ଭାଇ ଯେତେ ଅଛନ୍ତି ମୋ ଘରେ ସମସ୍ତେ ଆଲ୍ଲା कि तो खाऊं गडो ଆଲ୍ଲା ପତ୍ର ସହକାରୀ କାଲି ରାନ୍ନାରେ ମୋର ପତ୍ର ସହକାରୀ ଜାଲମ ସମସ୍ୟା ଥିଲୁ ପତ୍ର ସହକାରୀ ପଡ଼ିଯାଇଛି ଗାଈକି ସନ୍ଧ୍ୟା ଭାବରେ ପହଞ୍ଚି ଆସିଲେ ପୁରା ପତ୍ର ସକାଳୁ ପତ୍ର କିଛି ନାହିଁ ତାକୁ ବାହାର ନେଇଗଲେ जाऊं नहीं पत्र ସେ ବସୁ ଖାଉ ଖା ରେ ତୁ ଆମର ଖା ଗାଇସ୍ ଏମାନେ ଏଠି ବସିକି ନାଡ଼ି ଜରା ସବୁ ଖାଉଛନ୍ତି ଆମେ ସବୁ ପଇଡ଼ ପାଣି ପିଇଲୁ ଏ ନାଡ଼ି ଖାଉଛନ୍ତି ଗାଇସ୍ ଏପଟେ ଦେଖନ୍ତୁ ଲଟା ବୁଦା ହେଇଛି ଲଟା ବୁଦା ଭାଇ ଯାଇଛି ଚାମଚ ନେଇକି କାହିଁ ବି ସେମିତି ଖାଉନୁ ହଉନି ଚାମଚ ନେଇକି ଆ ସେମିତି ଖାବି ନା ତୁ ନେଇକି ନେ ନେ ଚାମଚ ନେଇକି ଚାମଚ ଗୋଟେ ନେ ସେଇଟା ନୁହଁ ଛଡ଼େଇ ଗାଇସ୍ ନା ଗେଡ଼ୁ କାହିଁ କହିଲେ ଏଇଟା ଛୋଟବେଳେ ବହୁତ ଗେଡ଼ା ହେଇଥିଲା
ଏବେ କିନ୍ତୁ ବଡ଼ ହେଇକି ବହୁତ ପୁରା ବୁଢ଼ା ଭଳିଆ ହେଇଯାଇଛି କିନ୍ତୁ ତା ନାଁଟା ଗେଡ଼ୁ ଦେଖନ୍ତୁ ଗାଇସ୍ ସେ କିନ୍ତୁ ବହୁତ ଭଲଟେ ପୁରା ସୁନ୍ଦରଟେ ଠାକୁର ଘରଟା ଦେଖେଇ ନଥିଲି ଯେ ଦେଖେଇବି ଆଉ ଥରେ ଦେଖେଇବି ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ କିନ୍ତୁ ଏବେ ଟିକେ ଦେଖିଦେଇଥାନ୍ତୁ। गाइस ମୋ ମମି ଏଠି ପୁରା ଫ୍ୟାନ୍ ପରେ ଖାଇବି ଆଉ କାଟେ ଖାଇବି ଗାଇସ୍ ପୋଡ଼ପିଠା ହେଇସାରିଲାଣି ଆମର ପୋଡ଼ପିଠା ପୁରା ସକାଳ ଭୋରୁ ପୁରା ମାନେ କରିଦେଇଛନ୍ତି ମାନେ ଏତେ କାମିକା ଲୋକ ଗୁଡ଼ାକ ଖାଲୋ ଖାଲୋ ସୁନ୍ଦରୀ ଖା मामूनी ଏଠି କଦଳୀ ପତ୍ର ବଢ଼ା ହେଇଛି ଦେଖନ୍ତୁ କେହି ନାହାନ୍ତି ଖାଇବାକୁ ଖାଇବା ସିଏ ଦେଖନ୍ତୁ ସେଇଠୁ ପାଣି ଆଣିଲା ସେଇ ଗ୍ଲାସ୍ ଢକ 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 କରି ପିଇଲା କଣ୍ଟା ଚୋବେଇ ନଉ ତାର ବାହାରିବ ରସ गाइस ମୋ ଭାଇକୁ ଦେଖନ୍ତୁ ମଟନ ଖାଇବା ବୋଲି କେମିତି ହେଉଛି ସେ ପୁରା ମଟନ ନ ସିଝା ହେଉନି ସେ ତାକୁ ବାଡ଼େଇ ବାଡ଼େଇ ବାହାର କଲାଣି ଓ ମାଇ ଗଡ୍ ଭଲ ଦେଇଛି ବେ ଗାଇସ୍ ସିଏ ପୋଡ଼ପିଠା ସେତେବେଳୁ ହିଁ ବସିକି ଖାଉଛି ଫ୍ୟାନ୍ ଲଗେଇକି ମହାରାଣୀ फूल तोड़ा झूमर झूमर घूमर भाई साहब ये आमर देखो गाइस चुली ये बनाई खाली बनाई मटनटा हम बोली आउ गाइस यहाँ आमर स्टोर रूम ये खाली थुआई अलिया मलिया जिन सब तापर ये देखु ये आमर दादा ये शोते पान डाला थुआई गाइस एठी कौन करिया ठीक सफा है काली आसिलु तो पहुँचलु गाइस देखंतु लाइटटा देखंतु केन लागुची पूरा कलरफुल लाइट मो मम्मी अहनिशि खाली दिन राति आपन जेतल देखिबे खाली फोन देखुथबो नले खाउथबो अहनिशि जेतल देखिबे खाली फोन देखुथबो खाउथबो ଆଜି ତା ଡାଲି ମାନେ ବେଲା ଯେତେବେଳେ ଫୋନ ତା ଡାଲା ନେଇ ସେ ଶୁଣି ଆଣିଲୁ ସବୁବେଳେ ଗାଳି ଦଉ ପଇସା ପଡିଗଲା ସେ ପାଣି ପିଉନୁ ପାଣି ଯେତେ ପାଣି ପିଇବେନି गाइस हम झुमरटा देखंतु केम देखा के लाइटटा के कमाई देला आपण देखि बारी हो गाइस रज पे मटनटा पे बहुत एक्साइटेड अछंती समस्ते ताको सी गोटे रज पे शाढ़ी नुआ शाढ़ी पिंधल तुम मैंने खाली बुलू था तुम टाइम ही 10टा बजला टाइम गाइस टोपा टोपा टिके मेहंदी कर शिव बाथरूम जाइए पेट गुड़ गुड़ हो कहला गाड़ी अबड़ा खाई पेट गुड़ गुड़ मुझे पीछे बोली बंची
ସେ ତ ଗୋଟେ ବୋତଲ ଥୁଆ ହେଇଥିଲା କାମ୍ପା ବୋତଲ। ପିଇଲୁ ନା ଗାଇସ୍ ମତେ ଲାଗୁଛି ହାଇରେ ଅଛି ମୋର ଗାଇସ୍ ମତେ ଯେମିତି ଲାଗୁଛି ଏ ଭିଡ଼ିଓଟା 30 ମିନିଟ୍ର ହିଁ ହେଇଯିବ।